ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ପୋଟଳ କଷା। ମୁଁ ପ୍ରଥମେ ପୋଟଳ, ଟମାଟର, ପିଆଜ, ଅଦା, ରସୁଣ ନେଇଯାଇଛି। ତାପରେ ମୁଁ ପୋଟଳ ଆଳୁକୁ ଭଲ ଭାବରେ କାଟି ତାକୁ ଭଲ ଭାବରେ ଧୋଇଦେଲି। ଧୋଇ ସାରିଲା ପରେ କଢ଼େଇରେ ତେଲ ଦେଇ ତାକୁ ଏପଟ ସେପଟ କରି ଭଲ ଭାବରେ ଭାଜିଦେଲି। ଭାଜି ସାରିଲା ପରେ ଗୋଟେ ଜାଗାକୁ କାଢ଼ିଦେଲି। ତାପରେ ମୁଁ କଢ଼ାରେ ତେଲ ଦେଇ ମୁଁ କିଛି ଆ ଦେହରେ ଚିନି ଆଡ଼୍ କରିଛି ଟିକେ କଲର୍ ହେବା ପାଇଁ। ତା ଦେହରେ ମୁଁ ଟିକେ ଫୁଟଣ ଦେଲି। ଫୁଟଣ ଦେଇ ସାରିଲା ପରେ କାଟି ରଖିଥିବା ପିଆଜକୁ ତାକୁ ଦେଲି। ପିଆଜକୁ ଦେଇ ଭଲ ଭାବରେ ତାକୁ ଟିକେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ କାଟି ରଖିଥିବା ଟମାଟୋ ଦେଇଦେଲି। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଲୁ। ଗୋଳେଇ ସାରିଲା ପରେ ଆମେ ରଖି ପିଆଜ ଟମାଟର ଭଲ ଭାବରେ ଜରି ସାରିଲା ପରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି। ଦେଇ ସାରିଲା ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇ ତାପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାକୁ କିଛି ସମୟ ଜରିବାକୁ ଛାଡ଼ିଦେଲି। ମୁଁ ତା ଦେହରେ ଅଳ୍ପ କିଛି ମୁଁ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ଭଲ ଭାବରେ ତାକୁ ଗୋଳେଇ ଦେଲି। ଆମେ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ସେ ଭଲ ଭାବରେ ଫୁଟି ଆସିବା ପାଇଁ। ତାପରେ ଆମେ ଭାଜି ରଖିଥିବା ପୋଟଳ ଆଳୁକୁ ତା ଦେହରେ ଦେଇ ଭଲ ଭାବରେ କଷିଦେବା। ତାପରେ ଆମର ରେଡ଼ି ହେଇଯିବ ଗରମା ଗରମ ପୋଟଳ କଷା। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବ, ଭିଡ଼ିଓଟି ଲାଇକ୍।